ସମସ୍ତଙ୍କୁ ପ୍ରଣାମ। ଆଜି ଦଶମ ଶ୍ରେଣୀ ସାହିତ୍ୟ କଳା ସବୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ ଗୋଟେ ପ୍ରଶ୍ନର ଉତ୍ତର ଦେଲ, ମଧ୍ୟମ ପାଣ୍ଡବ କିଏ? ସେ ହେଉଛନ୍ତି ଭୀମ। ଦ୍ୱିତୀୟ ପ୍ରଶ୍ନ ହେଲା, ଦେବଦେବ ମହାଦେବ ଶିବ ପ୍ରଳୟ କାଳରେ କେଉଁ ଶବ୍ଦ କରନ୍ତି? ଉତ୍ତରଟି ହେଲା ସିଂହନାଦ। ଆଜି ଆମେ ସେ ଭୀମ କିଭଳି ସିଂହନାଦ କଲେ ସେଇ ବିଷୟ ଆମେ ପଢ଼ିବା। ଶୀର୍ଷକର ନାମ ହେଲା ଭୀମଙ୍କ ସିଂହନାଦ ରଡ଼ି। ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକର କବି ହେଉଛନ୍ତି ଆଦିକବି ସାରଳା ଦାସ, ଯିଏକି ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। କବି ସାରଳା ଦାସ ଆବାଲ୍ୟରୁ ପିତୃମାତୃହୀନ ଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ କଟକ ଜିଲ୍ଲାର ଝଙ୍କଡ଼ ପ୍ରଗଣା ଅନ୍ତର୍ଗତ କନକପୁର ବା କନକପାଟଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ପିତୃମାତୃହୀନ ଥିବାରୁ ତାଙ୍କର ଅଗ୍ରଜ ପର୍ଶୁରାମଙ୍କ ତତ୍ତ୍ୱାବଧାନରେ ଲାଳିତ ପାଳିତ ହୋଇଥିଲେ। ଝଙ୍କଡ଼ ପ୍ରଗଣା ଅନ୍ତର୍ଗତ କନକପୁର ଗ୍ରାମରେ ବାଗଦେବୀ ସାରଳାଙ୍କର ପୀଠସ୍ଥଳୀ। କବି ସିଦ୍ଧେଶ୍ୱର ପରିଡ଼ା ସେଇ ସାରଳା ଦେବୀଙ୍କୁ ପୂଜା କରି କବିତ୍ୱ ପ୍ରାପ୍ତି ହୋଇଥିଲେ। ସାରଳାଙ୍କ କୃପାରୁ ସେ ତାଙ୍କର ଗ୍ରନ୍ଥଗୁଡ଼ିକ ରଚନା କରିଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚିତ କରାଇଛନ୍ତି। ସାରଳା ଦାସ କୃଷିଜୀବୀ ଥିଲେ। ସେ କୁହନ୍ତି ଯେ ଦୈନିକ କୃଷି କ୍ଷେତ୍ରରେ କାର୍ଯ୍ୟ କରି ଗୃହକୁ ଫେରିଆସନ୍ତି ଏବଂ ମାତା ସାରଳାଙ୍କୁ ପୂଜା କରିବା ପରେ ସେ ତାଙ୍କର ରାତ୍ର ଭୋଜନ ସମାପ୍ତ କରି ଶୟନ କରନ୍ତି ଏବଂ ରାତ୍ରିରେ ତାଙ୍କୁ ମା ସାରଳା ନିଦରୁ ଉଠାଇ ଦିଅନ୍ତି ଏବଂ ଗ୍ରନ୍ଥ ରଚନା କରିବା ପାଇଁ ପ୍ରେରଣା ଦିଅନ୍ତି। ବାସ୍ତବରେ ସେହି ସମୟରେ ସଂସ୍କୃତର ପ୍ରଭାବ ସମାଜରେ ବିସ୍ତୃତି ଲାଭ କରିଥିଲା ଏବଂ ବ୍ରାହ୍ମଣମାନଙ୍କର ମଧ୍ୟ ସଂସ୍କୃତରେ ପାଣ୍ଡିତ ଥିବାରୁ ସେମାନଙ୍କର ପ୍ରତିପତ୍ତି ଥିଲା। ସେହି ବ୍ରାହ୍ମଣ ସମାଜ ଏବଂ ସଂସ୍କୃତ ପ୍ରଭାବ ସମାଜରୁ କିଭଳି ମୁକ୍ତି ମିଳିବ ଏବଂ ଓଡ଼ିଆ ଭାଷାର କିଭଳି ପ୍ରଚାର ପ୍ରସାର ହେବ ସେଥିପାଇଁ ସୁଦ୍ରମଣି ସାରଳା ଦାସ ଆପ୍ରାଣ ଉଦ୍ୟମ କରିଥିଲେ। ତାଙ୍କର ଏହି ବିଦ୍ରୋହ ଓଡ଼ିଆ ଜାତି ପାଇଁ ଏକ ପ୍ରେରଣାର ଉତ୍ସ। ସେ ହିଁ ଲେଖିଥିଲେ ମହାଭାରତ, ଚଣ୍ଡିପୁରାଣ, ବିଲଙ୍କା ରାମାୟଣ ଭଳି ଅନେକ ଗ୍ରନ୍ଥ। ସେ ନିଜକୁ ମୂର୍ଖ, ଅପଣ୍ଡିତ, ଶାସ୍ତ୍ରଜ୍ଞାନ ଜଣାନଥିବା ଜଣେ ବ୍ୟକ୍ତି ଭାବରେ ତାଙ୍କର କାବ୍ୟଗୁଡ଼ିକରେ ବର୍ଣ୍ଣନା କରିଛନ୍ତି। କବି ଶୂଦ୍ର ଜାତିରେ ଜନ୍ମ ହୋଇଥିବାରୁ ଏବଂ ମା ସାରଳାଙ୍କୁ ପୂଜା କରୁଥିବାରୁ ଶୂଦ୍ରମୁନି ଭାବରେ ପରିଚିତ। ସେତେବେଳେ ଶୂଦ୍ର ଜାତିର ଲୋକମାନେ ଦେବ ପୂଜକ ଥିଲେ, ତେଣୁ ସାରଳା ଦାସ ପରବର୍ତ୍ତୀ ସମୟରେ ସାରଳା ଦେବୀଙ୍କର ପୂଜକ ଥିଲେ। ପୂଜକମାନଙ୍କୁ ମୁନି ବୋଲି କୁହାଯାଉଥିଲା, ତେଣୁ ସେ ଶୂଦ୍ର ଜାତିରେ ଜନ୍ମ ଏବଂ ଦେବୀ ପୂଜକ, ତେଣୁ ସାରଳା ଦାସ ନିଜର ଗ୍ରନ୍ଥମାନଙ୍କରେ ସେ ଶୂଦ୍ରମୁନି ଭାବରେ ନିଜକୁ ଅଭିହିତ କରିଛନ୍ତି। ଶ୍ରୀଚଣ୍ଡୀ ସାରଳାଙ୍କର ପାଦ ତଳେ ଦାସ, ଶୂଦ୍ରମୁନି ଅପଣ୍ଡିତ ଶ୍ରୀ ସାରଳା ଦାସ। ସେ ଯାହା କହନ୍ତି ମୋତେ ମୁଁ ତାହା ଲେଖଇ, ସାଧୁ ସୁଜ୍ଞା ଜନେ ଥେ ମୋର ଦୋଷ ନାହିଁ, ଜନ୍ମରୁ ମୂର୍ଖ ମୋହି ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହୁ ମୁଁ ତାହା କରଇ ଲିଖନ, ମୁହିହୀନ ପାପି ଯେ ବିଶେଷ ଶୂଦ୍ର ଜନି, ସୁଜ୍ଞା ଜନେ କୋପନ କରିବ ଏହା ଶୁଣି, ଜଗନ୍ମାତା ଯହୁଁ ପ୍ରସନ୍ନ ମୋତେ ହେଲେ, ଶୂଦ୍ରମୁନି ସାରଳା ଦାସ ନାମ ଦେଲେ, ନ ପଢ଼ିଲି ଅକ୍ଷର ମୁଁ ନୁହେଁ ଶାସ୍ତ୍ରବାଦୀ, ପଣ୍ଡିତଙ୍କ ସଙ୍ଗେ ବସି ନ କଲି ସମାଧି, କୁସ୍ଥାନେ ବସିଲି ନ ବସିଲି ବିପ୍ରଗୋଷ୍ଠୀ, ଶିଶୁ ବୁଦ୍ଧି ମୋହର ବୟସ ଅଳ୍ପ ଗୋଟି। ବ୍ୟାସଦେବକୃତ ସଂସ୍କୃତ ମହାଭାରତ ଲକ୍ଷେ ଶ୍ଳୋକ ବିଶିଷ୍ଟ, କିନ୍ତୁ ଆଦିକବି ସାରଳା ଦାସଙ୍କର ମହାଭାରତ ଲକ୍ଷେ ଚଉରାଳିଶ ହଜାର ଶ୍ଳୋକ ବିଶିଷ୍ଟ। ଏଇଥିରୁ ଅନୁମାନ କରାଯାଏ ପଣ୍ଡିତ ସାରଳା ଦାସ ଯଦି ସଂସ୍କୃତ ମହାଭାରତ ଅଧ୍ୟୟନ କରିନଥିବେ ଏବଂ
ତାଙ୍କୁ ଏଇ ମହାଭାରତ ବିଷୟରେ ଜଣା ନଥିବ, ତାହେଲେ ଏତେ ବଡ଼ ଗ୍ରନ୍ଥର ପ୍ରଣେତା ସେ ହେଲେ କିପରି? ସେ ଆକ୍ଷରିକ ଅନୁବାଦ କରିନାହାନ୍ତି ସଂସ୍କୃତ ମହାଭାରତ ଗ୍ରନ୍ଥକୁ। ସେ ନିଜର ସାମାଜିକ ପରିସ୍ଥିତି, ଏଇ ମାଟି ପାଣି ପବନ ସବୁକୁ ନେଇ ଆଧାର କରି ତାଙ୍କର ଓଡ଼ିଆ ମହାଭାରତକୁ ରଚନା କରିଛନ୍ତି, ସେଥିରେ ତାଙ୍କର ମୌଳିକତା ପ୍ରଦର୍ଶନ କରିଛନ୍ତି। ତେଣୁ ଆଦିକବି ସାରଳା ଦାସ ତାଙ୍କର ଏଇ ମହାଭାରତ ଗ୍ରନ୍ଥ ରଚନା କରି ଅମର ହୋଇଯାଇଛନ୍ତି। ଭୀମଙ୍କ ସିଂହନାଦରଡ଼ି ଆଦିକବି ସାରଳା ଦାସଙ୍କର ମହାଭାରତ ଗ୍ରନ୍ଥର ଗଦା ପର୍ବରୁ ଆନିତ। ମହାଭାରତ 18 ପର୍ବ ବିଶିଷ୍ଟ, ପର୍ବ ମାନେ ଅଧ୍ୟାୟ। ସେହି ଅଧ୍ୟାୟଗୁଡ଼ିକ ବା ପର୍ବଗୁଡ଼ିକର ନାମ ମୁଁ ଉଲ୍ଲେଖ କରୁଛି। ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, କାଇଁସିକା ବା ଐଶିକ ପର୍ବ, ନାରୀ ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ମୂଷଳି ପର୍ବ, ସ୍ୱର୍ଗାରୋହଣ ପର୍ବ। ଏହି 18ଟି ପର୍ବ ମଧ୍ୟରେ ଗଦା ପର୍ବ ଅନ୍ୟତମ। ଆଜିର ଶୀର୍ଷକ ଭୀମଙ୍କ ସିଂହନାଦରଡ଼ି ଏହି ଗଦା ପର୍ବରୁ ଉଦ୍ଧୃତ। ଏଥିରେ ମହାମାନୀ ଦୁର୍ଯ୍ୟୋଧନ ମହାଭାରତର ମହାସମରରେ ନିଜର ଆତ୍ମୀୟସ୍ୱଜନମାନଙ୍କୁ ହରାଇ ସାରିବା ପରେ ମହର୍ଷି ଦୁର୍ବାସାଙ୍କର ଉପଦେଶ କ୍ରମେ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କୋଳରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ଠେଲି ଦେଇ ଯୁଧଂ ଦେହି ଡାକରା ଦେଇ ସତୁରୀ ସତୁରୀ ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବିରୋଚିତ ସମ୍ମୁଖ ସମରକୁ ଆଗମନ ଇତ୍ୟାଦି ବିଷୟ ଅତି ସୁନ୍ଦର ଭାବରେ ଚିତ୍ରିତ ହୋଇଅଛି। ପିଲାମାନେ ବର୍ତ୍ତମାନ ତୁମର ପାଠ୍ୟପୁସ୍ତକ ଦେଖ, ପୃଷ୍ଠା 1। ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ପିଲାମାନେ ପଦ୍ୟଟିକୁ ସମ୍ପୂର୍ଣ୍ଣ ପଢି ଆସିଥିବ, ପରବର୍ତ୍ତୀ କାଳାଂଶରେ ଆମେ ଏଗୁଡ଼ିକୁ ବ୍ୟାଖ୍ୟା କରିବା। ନମସ୍ତେ।